ଗଞ୍ଜାମ ପୌର ନିର୍ବାଚନ ଫଳାଫଳ ବିଜେଡି ପାଇଁ ଆହ୍ୱାନ। ରାଜ୍ୟରେ ବିଜେଡିର ସଫଳତା ସତ୍ତ୍ୱେ କାହିଁକି ଗଞ୍ଜାମରେ ପାଇଲାନି ଆଶାତୀତ ସଫଳତା? ଆରମ୍ଭ ହୋଇଛି ସମୀକ୍ଷା। ସାମାନ୍ୟ ତ୍ରୁଟି ପାଇଁ ବିଜେଡିର ଗଞ୍ଜାମ ଗଡ଼ରେ ବିଜେପି ଆଉ ସ୍ୱାଧୀନ ଧସେଇ ପଶିଲେ। ଗୋଟିଏ ପଦକୁ ଆଶାୟୀ ଅଧିକ ବିଜେଡି ପାଇଁ କାଳ ହେଲା। ଅସନ୍ତୁଷ୍ଟ ପଲ୍ଲା ଭାରି ପଡ଼ିଗଲା ବିଜେଡିକୁ। ଏହା ସ୍ୱୀକାର କରିଛନ୍ତି ଗଞ୍ଜାମ ଜିଲ୍ଲା ସଭାପତି ଚ୍ୟାଉ ପଟ୍ଟନାୟକ। କେଉଁ ପ୍ରାର୍ଥୀଙ୍କୁ ଟିକେଟ୍ ଦିଆଯିବ, ଶେଷ ପର୍ଯ୍ୟନ୍ତ ନିଷ୍ପତ୍ତି ନିଆଯାଇ ପାରିଲାନି ବୋଲି ସେ କହିଛନ୍ତି। ଗଞ୍ଜାମରେ କିନ୍ତୁ ବିଜେଡି ଭୋଟ ଅଧିକ ପାଇଛି। ପଞ୍ଚାୟତ ନିର୍ବାଚନରେ ଦଳ ଭଲ କରିଛି। ପୌର ନିର୍ବାଚନରେ ଦଳ କାହିଁକି ଭଲ କଲାନି, ସମୀକ୍ଷା କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚ୍ୟାଉ ପଟ୍ଟନାୟକ କହିଛନ୍ତି। ଏଥିରେ ସାମାନ୍ୟ ତ୍ରୁଟି, ସେ ତ୍ରୁଟିକୁ ଆମେ ନିଶ୍ଚୟ ଇଏ ତାକୁ ଇଏ କରିକି ଅନ୍ୟ ଦେଖିବୁ କ'ଣ, କାହିଁକି ଏଇଟା ହେଲା। ତା ପ୍ରତି ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ଭବିଷ୍ୟତରେ ଯେମିତି ଏଗୁଡ଼ା ନ ହେବ, ସେଥିପାଇଁ ମଧ୍ୟ ଆମେ ସତର୍କ ହେଇଯିବୁ। ବିଜେଡି ଦଳ ଏପରି ଭାବରେ ସଂଖ୍ୟା ବୃଦ୍ଧି ପାଇଛି ଯେ ଗୋଟେ ଗୋଟେ ପଦକୁ ସାତ ଆଠ ଜଣ ଦରଖାସ୍ତ କରୁଛନ୍ତି। ରିବେଲ କ୍ୟାଣ୍ଡିଡେଟ୍ ସାର୍ ଟିକେ ହେଇପାରେ, କାହିଁକିନା ଆଗେ ଏତେ ନଥିଲେ, କ'ଣ କ୍ୟାଣ୍ଡିଡେଟ୍ ମିଳୁଥିଲେ। ଏବେ ବହୁତ କ୍ୟାଣ୍ଡିଡେଟ୍ ମିଳୁଛନ୍ତି। ସମସ୍ତେ କହୁଛନ୍ତି, ଆମେ ଲୋକଙ୍କ ସେବା କରିବୁ, ତ ସୁଯୋଗ ଦିଆଯିବ। ଆମେ ତ ବୁଝାଉଛୁ ଯେ ତୁମେ ଏଥର ଯଦି ପ୍ରତି ନହେଲ, ତାହେଲେ ଲୋକଙ୍କ କାମ କର, ନେକ୍ସଟ ଟାଇମ୍ ଆମେ ତାକୁ ସୁଯୋଗ ଦେବାର ବ୍ୟବସ୍ଥା କରିବୁ। ସେଇଟା ଗୋଟେ କାରଣ। ସେଇଟା ଗୋଟେ କାରଣ ହେଇପାରେ ମଧ୍ୟ। ଅନ୍ୟପଟେ ବିଜେପିର ଯୁକ୍ତି, ଦକ୍ଷିଣ ଓଡ଼ିଶାରୁ ହିଁ ପରିବର୍ତ୍ତନ ଆରମ୍ଭ ହେବ। ଗଞ୍ଜାମରେ ରମ୍ଭା, କୋଦଳା ଓ ଛତ୍ରପୁର ବିଜେପି ଅକ୍ତିଆର କରିଥିବା ବେଳେ ପୁରୁଷୋତ୍ତମପୁରରେ ସ୍ୱାଧୀନ ଓ ଦିଗପହଣ୍ଡି ଏନ୍ଏସିକୁ କଂଗ୍ରେସ ହାତେଇଥିଲା। ମୁଖ୍ୟମନ୍ତ୍ରୀଙ୍କ ନିଜ ଗାଁରେ ବିଜେଡି ହାରି ହାରି ଆସୁଥିଲା, ଆଉ ଶେଷ ମୁହୂର୍ତ୍ତରେ ବିଜେଡିକୁ ଜିତାଇ ଦିଆଗଲା ବୋଲି ଅଭିଯୋଗ କରିଛି ବିଜେପି। ଆଗକୁ ଦେଖ ଗଞ୍ଜାମ ଗଡ଼ କାହାର ହେବ। ଗଞ୍ଜାମ ଜିଲ୍ଲାକୁ ରାଜ୍ୟ ସରକାର ନିଜର ହସ୍ତମୁଦି ଭଳି ବ୍ୟବହାର କରନ୍ତି। ସମ୍ପୂର୍ଣ୍ଣ ପକଡ଼ଟି ଗଞ୍ଜାମ ଜିଲ୍ଲା ଉପରେ ସରକାରର ଅଛି। ତାପରେ ମଧ୍ୟ ବିଜୁ ଜନତା ଦଳର ଆଶାତୀତ ସଫଳତା ନିଶ୍ଚିତ ଭାବରେ ପାଇନାହିଁ, ଏକଥା ସର୍ବଜନ ବିଦିତ। ଏଥିରୁ ଦୁଇଟି କଥା ପ୍ରମାଣିତ ହେଉଛି। ଏକ ତ ଲୋକ ଆସ୍ତେ ଆସ୍ତେ, ଲମ୍ବା ସମୟ ହେଲାଣି ସରକାର, 20-22 ବର୍ଷ ହେଲାଣି, ବହୁ ଅରାଜକତା ଭିତରେ ସରକାର। ତେଣୁ ଲୋକ ବିଜୁ ଜନତା ଦଳ ପ୍ରତି ମୁହଁ ଫେରାଇବା ଆରମ୍ଭ କଲେଣି ଏବଂ ଲୋକ ପରିବର୍ତ୍ତନ ଚାହିଁବା ଆରମ୍ଭ କଲେଣି। ପରିବର୍ତ୍ତନଟା ତ ରାତାରାତି ହେବନି, ପରିବର୍ତ୍ତନ ପାଇଁ ସମୟ ଲାଗିବ। ମୋତେ ଲାଗୁଛି ଯେଉଁ ଟ୍ରାନଜିସନ୍ ପିରିୟଡ଼ ଦେଇକରି ଆମେ ଏବେ ଗତି କରୁଛୁ। ଗଞ୍ଜାମ ଗଡ଼ରେ ଦଳର ଏଭଳି ସ୍ଥିତି ଦଳକୁ ଚିନ୍ତାରେ ପକାଇଛି। ସାମାନ୍ୟ ତ୍ରୁଟି ନା ଗଞ୍ଜାମ ଲୋକଙ୍କ ଆସ୍ଥା ଦଳ ଉପରୁ ଉଠିଗଲା, ତାହା ସମୀକ୍ଷା ହେବ ତ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟ।